ଏଇଟା ଅଛି ନଦୀକୁ ଯିବା ରାସ୍ତା, ସେଇପଟେ ମନ୍ଦିର ଅଛି। ଏ ସାଇନ୍ ବୋର୍ଡ଼ରେ କ'ଣ ଲେଖା ହେଇଛି ଦେଖିବା ଟିକେ, ରାମତୀର୍ଥ ନଦୀ କୂଳକୁ ଯାଆନ୍ତୁ ନାହିଁ, ବିପଦ ନିଶ କ'ଣ ଲେଖିଲା ନିଶ ସୁନ୍ଦର ଦୃଶ୍ୟ। କେତେ ଭଲ ଏଇଠି ମାଉସୀ ମାନେ ଆସିଛନ୍ତି, ସେଇପଟେ କିଛି ଲୋକ ଜାଗାଟା କେମିତି ଲାଗୁଛି ଆପଣଙ୍କୁ? ଏଇଟା ହେଉଛି ଭଗବାନ ରାମଙ୍କ ବସିବା ଚିହ୍ନ। କେତେ ବଡ଼ ଦେଖନ୍ତୁ, ଏଠି ବସିଥିଲେ ସେ। ଅନୁମାନ କରନ୍ତୁ କେତେ ବଡ଼ ହେଇଥିବଟା, ରାମଙ୍କର ପାଦ ଚିହ୍ନ। ମାଉସୀ ମାନେ ପଳେଇଲେନି, ଆଜ୍ଞା।